କୋଭିଡ୍ ଟିକାକୁ ନେଇ ଆଶ୍ଚର୍ଯ୍ୟଜନକ ଖବର ଖବର ଆସିଛି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ। ଦୀର୍ଘ ବର୍ଷ ହେବ ଶଯ୍ୟାଶାୟୀ ଥିଲେ ଜଣେ ରୋଗକ୍ରାନ୍ତ ବ୍ୟକ୍ତି। ଉଠି ବସି ପାରୁନଥିଲେ, ଚଲାବୁଲା କରିବା ଥିଲା ଅସମ୍ଭବ, କଥା ମଧ୍ୟ କହିପାରୁନଥିଲେ। ମାତ୍ର କୋଭିଡ୍ ଡୋଜ୍ ନେବା ପରେ ଘଟିଲା ଚମତ୍କାର। ଏବେ ସେ ଉଠି ବସି ପାରୁଛନ୍ତି, ଚାଲୁଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା କଥା ବି କହୁଛନ୍ତି। ହଁ ଆଜ୍ଞା, ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି ଝାଡ଼ଖଣ୍ଡରେ। ବୋକାରୋ ଜିଲ୍ଲାର ଦୁଲ୍ହାର ଚାନ୍ଦ ମୁଣ୍ଡା ନାମକ ଜଣେ 55 ବର୍ଷ ବୟସ୍କ ଏହି ବ୍ୟକ୍ତି 5 ବର୍ଷ ତଳେ କୌଣସି ଏକ ଦୁର୍ଘଟଣା ଯୋଗୁଁ କଥା କହିବା ଏବଂ ଚାଲିବା ଶକ୍ତି ହରାଇଥିଲେ। ମାତ୍ର କୋଭିଡ୍ର ପ୍ରଥମ ଡୋଜ୍ ନେବା ପରେ ଏବେ ଏସବୁ କରିବାକୁ ସକ୍ଷମ ହୋଇଛନ୍ତି ସେ। ଗତ ଜାନୁଆରୀ 7 ତାରିଖରେ ସେ ନେଇଥିଲେ ପ୍ରଥମ ଡୋଜ୍ କୋଭିସିଲ୍ଡ ଟିକା। ତା ପରଦିନ ତାଙ୍କ ପରିବାର ଲୋକ ଦେଖିବାକୁ ପାଇଥିଲେ ଏ ପ୍ରକାରର ପରିବର୍ତ୍ତନ। ଏବେ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଡାକ୍ତର ଏହାକୁ ଏକ ଚମତ୍କାର ଘଟଣା ବୋଲି କହିଛନ୍ତି। କିଛି ନାହିଁ ଚାଲ ରହା ଆଜ ଅଚାନକ କେସେ ଚାଲ ଲାଗଲ ଭ୍ୟାକ୍ସିନ ସୁଇଲେ କେ କୈକୁ ଭ୍ୟାକ୍ସିନ ପଡ଼ଲ ଅଭି ତକ ଏଗୋ ଏଗୋ ପଡ଼ଲ ହାଁ କେ ଅଚ୍ଛା ଏଗୋ ଭ୍ୟାକ୍ସିନ ମେ ଅଭି ଚାଲ ମାନେ ହାତ ପର ସବ ଚାଲ ଲାଗଲ ହାତ ପର ସବ ଚାଲ ଲାଗଲ ପହିଲେ ତୋରା ମାନେ ସମସ୍ୟା ହବଲେ ପୁରା ପୁରା ତ କିଛି ନାହିଁ ବୋଲୋ ନାହିଁ ପାରଲି ଅତନା ଆମେ କୁଛ ଏତେ ନାହିଁ ଯେବ ସେ 6 ତାରିଖ ଲେଲି ସୁଆ ତବ ସେ ତିନି ବଦନ ଭି ତିନି ଫୁର୍ତ୍ତି ଆଗ ଲାଗଲେ ଆର ଚାଲ ବୈଠେ ଲାଗ ବୈଠେ ପାରେ ଲାଗି କା ହିଷ୍ଟ୍ରି ହେ କି ଓ କଭି ଏକ୍ସିଡେଣ୍ଟ କର ଗଏ ଥେ ଉସକେ ବାଦ ଏକ୍ସିଡେଣ୍ଟ କେ ବାଦ ଉସକା ସ୍ପାଇନାଲ ଇଞ୍ଜୁରୀ ହୁଆ ଥା ଉସ ସ୍ପାଇନାଲ ଇଞ୍ଜୁରୀ କେ ୱଜହ ସେ ଓ ପାରାଲାଇଜ ହୋ ଗିଆ ଥା ପୈର ଆଉ ଉଠ ବୈଠ ନାହିଁ ରହେ ଥେ 4 तारीख को इसी मंथ के 4 तारीख को उन्होंने वैक्सीनेशन लिया कोविशील्ड वैक्सीन। इसके बाद 5 तारीख से उनमें उनके परिवार के सारे लोगों ने देखा, खुद मरीज भी अपने में परिवर्तन महसूस करने लगे, पैर जो उठ के बैठ जाने लगे और खड़ा भी होने लगे और अच्छी तरह से बातचीत भी करते हैं। हम लोगों ने शॉर्ट विजिट में अर्ली मॉर्निंग में जा करके देखा था, हमारे सामने खड़ा भी अच्छा, हमारे अच्छे से बात भी किए। देख मेडिकल साइंस में तो कहा जाता है कुछ भी संभव है, लेकिन प्रतिक्रिया तो किसी भी फॉरेन बॉडी हो, इंजेक्टेबल एंटीबायोटिक हो या वैक्सीन हो, जब जाता है तो उसकी प्रतिक्रिया बॉडी पर होती है। तबे दुल्हार चांद मुंडा तांको परिवार रो एकमात्र रोजगारक्षम व्यक्ति होइतिबारु सेपरि सुस्थ हेबाकु भगवानको आशीर्वाद बोली भाबिछंती परिवार लोके। घटनाटी एबे पालटिछि बेस चर्चार विषय। ଏହା ପଛର କାରଣ ଜାଣିବା ପାଇଁ ଅଧିକ ପରୀକ୍ଷା ନିରୀକ୍ଷା ଆବଶ୍ୟକ ବୋଲି ମତ ପାଇଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।